ଏଇଠି ମୁଁ ସକାଳୁ ସକାଳୁ କୋଳଥ ଭାଜି ଦେଇଛି, ଆଉ ଏଇଠି ମୁଁ ତାକୁ ଶିଳରେ ଟିକେ ଶିଳୁ କୁହେ ମୁଁ ସେମିତି କରିଦେଉଛି। କରିଦେଲେ ଡାଲି ହେବ, ଭାତ ବସେଇକି ଡାଲି ହେବ, ପୋଇ ଆଳୁ ରାଇ ହେବ କୁନ୍ଦୁରି ମିଶେଇକି। ଲାଇନ୍ ତ ଯାଇଛି ଆମର ଆଜି ଅଧଘଣ୍ଟା ହେଲାଣି, ଅନ୍ଧାର ହେଇଛି ଭିତରଟା, କ'ଣ ସେଥିପାଇଁ ଏଇଠି ବାହାରକୁ ନେଇ ଆସିଛି। ଏଠି ଦେଖାଉଛି ଗ୍ୟାସ୍ଟା, ଏଇଠି ଏଇଟା ପୋଇ, ଏଟା ସବୁ ଭଜା ଭଜି କରାଳୁ କାଳେ ଆସିବ ଲାଇନ୍ଟା, ମସଲାଟା ଗ୍ରାଇଣ୍ଡିଂ କରିଦେବି, କେବେ ଯାଇନି ଆଜି, ଫାଷ୍ଟ କାମ ଚାଲିଥିବ। ଟିକେ ଜଗାକୁ ଫୋନ୍ କଲ, ଜଗାକୁ ଫୋନ୍ କଲ, ସେ କହିବ କାମ ହେଉଛି କି କ'ଣ ହେଉଛି। ଆଜି ଲାଇନ୍ ନାହିଁ, ତେଣୁକରି ମୋତେ ଏଠି ମସଲା ବାଟିବାକୁ ପଡ଼ୁଛି, କ'ଣ କରିବା। ଲାଇନ୍ ତ ଆସିଲାନି, ତେଣୁକରି ମୋତେ ଏଠି ଯାତ୍ରା କରିବାକୁ ପଡ଼ୁଛି, ଏଠି ମସଲା ବାଟିବାକୁ ପଡ଼ୁଛି, ମସଲା ଶିଳରେ। ରସଗୋଲା ଆଉ ଦହିବରା ମିଠା ସବୁ ନେଇକି ଯାଇଛନ୍ତି ଭାଇ, ଆମେ ଖାଉଛୁ ଆଉ ଭାଇ ଖାଉଛୁ ରାଜଧାନୀ ଗରମ ଗରମ ଖାଉଛୁ ଆଉ ରଜବି ମଧ୍ୟ ଷ୍ଟୁଡ଼ିଓରେ ଗୀତ ପ୍ରସ୍ତୁତ କରିବାକୁ ଯାଉଛୁ ଆମେ ଅତି ଜଲ୍ଦି ଜଲ୍ଦି ଗାଇବେ ଲାଇନ୍ରେ ଭାଇ ଗାଇବେ ସବିତା ସହିତ ମୋ ଭଉଣୀ ସହିତ ସାର୍ ରହିଛନ୍ତି ଉପସ୍ଥିତ ଯାଉ ମୋ ଭାଇ ଭଳିଆ କିଏ ହେବେ ଜଗତ ଯେମିତି ଭାଇ ନଥିବ ସବୁ ସେ ଠାକୁର କହିଛ ସିଏ ତାଙ୍କର ଇଏ କରି ମୁଗ ଛାଡ଼ ସତାନି ବସ୍ତା ମୁଗ ଉଡ଼େଇବ କି ସାବିତ୍ରୀ ପାଇଁ ମୋ ଭାଇ ମୋତେ ପଇସା ଦେଇ ଗଲାଣି ବସ୍ତା ମୁଗ ଉଡ଼େଇବ କି ଆମେ ଖାଉଛୁ ଏଠି ଭାଇ ଭାଇ ଖାଇବା କେମିତି ହେଇଛି ବହୁତ ଭଲ ହେଇଛି କୋଳଥ ଡାଲି ଆଉ ପୋଇରାଇ ବହୁତ ଭଲ ହେଇଛି ଠାକୁର ଯେମିତି ପ୍ରସାଦ କରିଛନ୍ତି ଅଭଡ଼ା ପ୍ରସାଦ ଆମ୍ବ ଆଉ ପୋଇରାଇ ଡାଲି କୋଳଥ ଡାଲି ଆଳୁ କୋଳଥ ଡାଲି ଆଳୁ ଚକଟା ଆମ୍ବ ଆଉ ପୋଇ ଆଳୁ କୁନ୍ଦୁରି ରାଇ କୋଳଥ ଡାଲି ବହୁତ ଭଲ ଲାଗୁଛି ନାଇଁ ପୋଇ ଆଳୁ ବହୁତ ଭଲ ଲାଗୁଛି ଆଉ କୋଳଥ ଡାଲି ଠାକୁର ଅଭଡ଼ା ଡାଲି ଭଳିଆ ଲାଗୁଛି ଏବର ଶୁଭକାମନା ମୋ ଭଉଣୀ ଆଜି ପ୍ରବଳ ଗରମ, ଏତେ ଗରମ ଯେ ଆଉ ରହିବି ହଉନି, ଥଣ୍ଡା ପାଣି ସବୁ ମିଶେଇଛି। ଆଜି ଭାତ ଆଉ ପଖାଳ କରିବି, ଆମ୍ବ ଅଛି ଆଉ କିଛି ନଗେଇ ଖାଇବିନି ଆଉ, ଗରମ ହେଉଛି ଇଏ ଆସିବ ହାଣିବି ତାକୁ ଏଠି ପୋକ ଫୋକ ବଜାରନି ଆଉ ରାତି ହେଉ କି ଦିନ ହେଉଛି ଝରକା ତ ଖୋଲିବାକୁ ପଡ଼ିବ ଆଉ ଗରମ ଲାଗୁଛି ବୁଝୁଛି ସେ କ'ଣ ଯେଗୁଡ଼ା ଏପଟେ ସବୁ ନ ଖୋଲିଲେ ଏକାନ୍ତ ଯାଇଥିବ ମୁଁ ବି ମେଡ଼ିସିନ୍ ଆଣିବି ଆସିକି ତୁମକୁ ଯାଉଛନ୍ତି ଗରମରେ କାମ କରିବା ପାଇଁ ମୁଁ ଏଠି ବସିବି ମୋ ମୁଣ୍ଡ ଖାଲି ଆଜି କ'ଣ ହେଉଛି ଯେ କ'ଣ ଯାଏ ଏତେ ଧୋଇ ଦେହର ମନ ଶାନ୍ତି ହେଉଛି ସରତ ଭାଇ ଆସିଥିଲେ ଆଜି ତ ଗଲେ ଇଏ କରିକି କ'ଣ କରିବି ହେଉଛି ଖାଇବା ପାଇଁ ଅଛି ଯେ ଅଛି ଖାଇବା ପାଇଁ
ଫ୍ରିଜରେ ରଖିଥିଲେ କି ନା ଫ୍ରିଜରେ ରଖିଲିନି ଧନିଆ ଭଙ୍ଗା କରିବ ନଟି ଗରମ କରି ଟେଷ୍ଟ ଲାଗେ ମୁଁ ଭାଇରିକା ଭଗବାନ ଏତେ ପିମ୍ପୁଡ଼ି ହେଉଛି ଗରମ ହେଉଛି ପ୍ରବଳ ପିମ୍ପୁଡ଼ି କମ୍ ହେଲାଟା ହେଉଛି ପିମ୍ପୁଡ଼ି ବି ପ୍ରବଳ ହେଉଛି କେଉଁଥିରେ ମୁଁ ଗୋଇ କରିବି ଗାଈଟା ଡାଲି ତା ଯାହା ହେବ ଗାଈଟା ଟିକେ ଗରମ କରିବି ଛାଡ଼ ଆଉ କିଛି ଗରମରେ ବି ଗରମ ବି କରିବି ନା ଛାଡ଼ ହେବ କିଛି କରିହେବନି ଭାତଟା ପଖାଳି ଦେଲି ଭାତ ତ ଇଏ ହେଇଥିଲା ତାର ପଖାଳ ତ ଇଏ କରି ଖାଇଲେ ମୁଁ ମୋର ଭାତ ଇଏ କରିକି ଚୁପୁଡ଼ି ଦେଇକି ତା ଦେହରେ ଇଏ କରିଦେଲି କ'ଣ କଡ଼ଲି କୋଇଦାଇ କେତେ ଆମ୍ବ ଆଣିଛି ଆଉ କୋଡ଼ଲି କ'ଣ ଚପୁଡ଼ା ହେଇଛି ଲଙ୍କା କଞ୍ଚା ଲଙ୍କା ଗୋଟେ ଆଉ ଆମ୍ବୁଳ ତ ଦିନରେ ପକାଇଥିଲି ଡାଲି ଆମ୍ବୁଲ ରସୁଣ ଟିକେ ଖାଇବ ଜଲ୍ଦି ପଳାଇ ମୁଁ କରିଦେବି ଆଉ ଥରେ କାଲି ସକାଳେ ଖାଇ ସାରିଲୁ ଏ ମାଲ ଏଇ ଯେଉଁ ଗନ୍ଧି ଏ ଯେଉଁ ଚୁଇଁ ଚୁଇଁ ପିପୁଡ଼ି ମୁଣ୍ଡ ଖରାପ କରି ରଖିସାରିଲେଣି ତାକୁ ଇଏ କରିବି ମୁଁ ମାରିବି ଯେଉଁ କ'ଣ ତାକୁ କହନ୍ତି ମାନେ ପିମ୍ପୁଡ଼ି ମାରିବିନି ଯେଉଁ କ'ଣ ତାକୁ କହନ୍ତି ଲକ୍ଷ୍ମଣ ଲକ୍ଷ୍ମଣ ଗାର ନୁହଁ ଲକ୍ଷ୍ମଣ ରେଖା ଶାଶୁମା ଫୋନ୍ କରିଥିଲେ କଥା ହେଲି କଥା ସେଠୁ ସାରିଲି ସେଠୁ ଆସିଲି ମାଜିବା ପାଇଁ ବାସନ ସେଠୁ କଥା ହେଲି ଯାଇଛୁ ସନ୍ଧ୍ୟାରେ ଗଛରେ ପାଣି ଦେଇକି ଆଇଲୁ ଶ୍ରୀକାନ୍ତ ହେବ ଏମିତି ସବୁ ନ କଲେ କ'ଣ ହବ ଏଗୁଡ଼ାକୁ ପୋଛିଦେବି ତାପରେ ମିଶ୍ରି ଲୁଚି ରଖିଦେବି ଲକ୍ଷ୍ମଣ ଗାଡ଼ି ନ ଟାଙ୍ଗି ହବନି ପୁରୀଗୁଡ଼ା କେତେ ଅଛି ଯାଉନାହାନ୍ତି ମରୁଡ଼ି ଛୁଆଗୁଡ଼ାକ ବେକଟା ତାକୁ ନ କରିବେ ହଇରାଣ ହେଇଯିବେ ତମେ ଦେଖିବା କେଉଁଠି କ'ଣ ହେଉଛି ପିମ୍ପୁଡ଼ି ଛୁଆ ଯେ କେତେ ହଇରାଣ ହେଇଯିବେ ପିମ୍ପୁଡ଼ି ଛୁଆମାନେ ଅଣ୍ଟା ନବାଲେ କାମ ହେଉନି ପିମ୍ପୁଡ଼ି ମାନେ ହେଉଛନ୍ତି ମୋର ଭୁଲ ମୁଁ ଆମ୍ବ ରଖିଛି ଆଉ ପିମ୍ପୁଡ଼ି ମାନେ ବି ମୋର ମୁଁ ନିଜେ ନ ମାନୁଛି ସେ କଥା କହିଲେ କ'ଣ ହବ କେତେବେଳେ ଦେଖି ହୁଏ କେତେବେଳେ ଦେଖି ହୁଏନି ଏମିତି ସବୁ ପଡ଼ିବ ସବୁ ପଡ଼ିବ
ଆଜି ଗେଣ୍ଡୁ ଆଣିଥିଲେ କରିଥାନ୍ତି, ତୁଳସୀ ତ ମୁଁ ନେଇ ଆସିବି ସପ୍ତାହରୁ, ହେଲେ ଗେଣ୍ଡୁଟା ଆଣିଥିଲେ ଥାନ୍ତା, ଗେଣ୍ଡୁଟା ଆଣିପାରିବିନି, ସିଏ ତ ଆଣିଥାନ୍ତା ଆଣିନି ଆଉ, ତାଙ୍କର ମନ ହିଁ ମନ କ'ଣ କରିବି, ମନ ପକେଇ ଦେଇଥାନ୍ତା। ମିଠା କେତେ ହେବ ନା, ବହୁତ ମିଠା ଜିନିଷ ଏଠି ଥାଉ, ବାକି ଯେଉଁ ଲକ୍ଷ୍ମଣ ରେଖାଟା ଟାଙ୍ଗି ମାରିଦେଲେ ହେବ। ହଉ ଯିବା, ବନ୍ଦ ବନ୍ଦ କରିବି ମେଡ଼ିସିନ ଖାଇ, ଏତେ ରାତି ହେଉଛି। ଆରେ ହେ ଆମ୍ବ ଗରା ବା ଫ୍ରିଜ୍ରେ ରଖିନି, ମୁଗ ଗରା ବି ଏମିତି ପଡ଼ିବି, ଶାଗ ବି ରଖିନି, ମୁଁ ଯାଇ ରଖିଦିଏ ତାକୁ ସବୁ। ଆଚ୍ଛା ହଉ ଛାଡ଼, ମାକୁ ଟିକେ ରଖାରଖି କରିଥିବି, ଆମ୍ବ ଭୋଗ ଅଛି ତ ସମସ୍ତଙ୍କୁ, ଏଠି ଗଡ଼ୁଥା ଏବେ ତ ଏଗାରଟା ହେଇଛି, ଗଡ଼ୁଥା ଏବେ। ଆଚ୍ଛା ହଉ ମୁଁ ଯାଇ ଆଉ ଟିକିଏ ଆମ୍ବ ଭୋଗ ଅଛି ରଖିଦେଉଛି, ତ ତେଣୁ କରିକି ଓଦା ବି ହେଇଛି। ସମସ୍ତଙ୍କୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ସମସ୍ତଙ୍କୁ ଲଭ୍ ୟୁ ଅଲ୍। ସମସ୍ତେ ଭଲରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓକୁ ଛୋଟ ବଡ଼ ଭିଡ଼ିଓରେ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବାଏ।